ଓମ୍ ସାଇରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଗପଟି କହିବାକୁ ଆସିଛି। ଆଶା କରୁଛି ଆପଣମାନଙ୍କୁ ସେ ଗପଟି ଭଲ ଲାଗିବ ଆଉ ସେ ଗପରୁ ଆପଣ କିଛି ଶିଖିବାକୁ ମଧ୍ୟ ପାଇବେ। ତ ଚାଲନ୍ତୁ, ସେ ଗପଟି କହୁଛି। ଆଉ ହଁ, ଯଦି ଆପଣମାନଙ୍କୁ ଗପଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଗପଟି କହୁଛି। ଗୋଟେ ଲୋକଟିର ଚାରୋଟି ସ୍ତ୍ରୀ ଥିଲା। ସେ ତାର ଚାରିଜଣ ସ୍ତ୍ରୀ ଭିତରୁ ତିନି ଜଣ ସ୍ତ୍ରୀଙ୍କୁ ବହୁତ ଭଲ ପାଉଥିଲା, ତାର ଚତୁର୍ଥ ସ୍ତ୍ରୀକୁ, ତୃତୀୟ ସ୍ତ୍ରୀକୁ ଆଉ ତାର ଦ୍ୱିତୀୟ ସ୍ତ୍ରୀକୁ। ଚତୁର୍ଥ ସ୍ତ୍ରୀକୁ କାହିଁକି ଏତେ ଭଲ ପାଉଥିଲା ନା, ସେ ବହୁତ ସୁନ୍ଦରୀ ଥିଲା। ଆଉ ତାର ତୃତୀୟ ସ୍ତ୍ରୀ, ସେ ବହୁତ ପାଠ ପଢ଼ିଥିଲା। ଆଉ ତାର ଦ୍ୱିତୀୟ ସ୍ତ୍ରୀ, ସେ ତାକୁ ସବୁବେଳେ ସବୁ କାମରେ ସାଥ ଦେଇଥାଏ, ସାହାଯ୍ୟ କରିଥାଏ। ଦିନକର କଥା, ସେ ଜାଣିବାକୁ ପାଇଲା ସିଏ ଆଉ ବଞ୍ଚିବନି, ମରିଯିବ। ସିଏ ଚାହିଁଲା, ମୋର ଏଇ ତିନି ଜଣ ସ୍ତ୍ରୀ ଭିତରୁ ମୁଁ ଜଣକୁ ମୋ ସହିତ ନେବି। ସେ ଯାଇକି ଚତୁର୍ଥ ସ୍ତ୍ରୀକୁ ପଚାରିଲା। ଚତୁର୍ଥ ସ୍ତ୍ରୀ କହିଲା, "ନାଇଁ ନାଇଁ, ତୁମେ ମଲା ପରେ ମୁଁ ମୋର ବାପ ଘରକୁ ଚାଲିଯିବି।" ତାପରେ ତୃତୀୟ ସ୍ତ୍ରୀ ବି କହିଲା, "ତୁମେ ମଲା ପରେ ମୁଁ ଅନ୍ୟତ୍ର ବିବାହ କରିବି।" ତାପରେ ଦ୍ୱିତୀୟ ସ୍ତ୍ରୀ କହିଲା, "ମୁଁ ତୁମ ସହ ସବୁବେଳେ ସାଥ ଦେଇଥାଏ ଯେ, କିନ୍ତୁ ତୁମେ ମଲା ପରେ ଶ୍ମଶାନ ଠାରୁ ଅଧିକ ବାଟ ତୁମ ସହ ଯାଇପାରିବିନି।" ତାପରେ ସେଇଠୁ ଏଇସବୁ କଥା ମଝିରେ କାନ୍ଦିବାର ସ୍ୱର ଶୁଭିଲା। ତ କିଏ କାନ୍ଦୁଛି ଦେଖିଲା ବେଳକୁ ତାର ପ୍ରଥମ ସ୍ତ୍ରୀ ହିଁ କାନ୍ଦୁଥିଲା। ଆଉ ସେ କ'ଣ କହିଲା ଜାଣନ୍ତି? "ମୁଁ ତୁମ ସହ ସବୁବେଳେ ରହିଥାଏ। ତୁମେ ଯୁଆଡ଼େ ଯିବ, ମୁଁ ସିଆଡ଼େ ଯିବି।" ଆଚ୍ଛା, ଏବେ ଆପଣମାନେ କହିଲେ, ଏଇ ଚାରିଜଣ ସ୍ତ୍ରୀ ସେ ଲୋକଟିର କିଏ ଥିଲେ? ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ ଯେ ସେ ଚାରିଜଣ ସ୍ତ୍ରୀ ସେ କିଏ ଥିଲେ। ମୁଁ ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସିଓର ଜଣେଇବି ଯେ ଚାରିଜଣ ସ୍ତ୍ରୀ ତାର କିଏ ଥିଲେ। Thank you.